ଘଟୁଛି ନିରୀହ ପ୍ରାଣୀଙ୍କ ଦୁର୍ଘଟଣା। ଆଲୁଅ ଥିଲେ ବି ଅନ୍ଧକାର। ଅତାବିରା ଏନ୍ଏସ୍ରେ ବସ୍ଷ୍ଟାଣ୍ଡ ଠାରୁ ମାତ୍ର 100 ମିଟର ଦୂର ହେବ। ମୁଖ୍ୟ ରାସ୍ତାରେ ଏକ ଗାଈକୁ ରାତିରେ ଏକ ଅଜଣା ଗାଡ଼ି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି, ଫଳରେ ଗାଈଟିର ଶରୀର ଦୁଇଫାଳ ହୋଇଯାଇଛି ଏବଂ ଘଟଣାସ୍ଥଳରେ ଗାଈଟିର ମୃତ୍ୟୁ ହୋଇ ସେଠାରେ ପଡ଼ି ରହିଥିଲା। କରୋନା ମହାମାରୀ ପାଇଁ ରାତ୍ରି କର୍ଫ୍ୟୁ ଲାଗି ରହିଥିବାରୁ ରାସ୍ତାକୁ କେହି ଆସିନଥିବାରୁ ସକାଳ ସମୟରେ ଲୋକେ ଯିବା ଆସିବା ସମୟରେ ଦେଖିଥିଲେ ଓ ବଜରଙ୍ଗ ଦଳର ସଦସ୍ୟମାନେ ଆସି ପହଞ୍ଚିଥିଲେ ଓ ରାସ୍ତା ନିର୍ମାଣକାରୀ ସଂସ୍ଥାର କର୍ମଚାରୀଙ୍କ ସାହାଯ୍ୟରେ ଗାଈଟିକୁ ମୃତ ଅବସ୍ଥାରେ ଉଦ୍ଧାର କରି ପାଖରେ ଖାଲି ଥିବା ପଡ଼ିଆରେ ବିଧି ଅନୁସାରେ ପୋତି ଦେଇଛନ୍ତି। କିଛି ଦିନ ପୂର୍ବରୁ ଆଉ ଏକ ଗାଈ ଆଘାତ ହୋଇଥିବା ଓ ଏକ ମାଙ୍କଡ଼ ମୃତ୍ୟୁ ଏବଂ ଆଜି ପୁଣି ଏକ ଗୋମାତାର ମୃତ୍ୟୁ ହୋଇଛି। ତେବେ ପ୍ରତିଦିନ ବାରମ୍ବାର ଅତାବିରାର ଏହି 4-ଥାକିଆ ମୁଖ୍ୟ ରାସ୍ତା ଉପରେ ବହୁଗୁଡ଼ିଏ ଭାରି ଯାନମାନ ଯିବା ଆସିବା କରୁଛନ୍ତି। ରାସ୍ତା କାମ ନିମ୍ନମାନ ହୋଇଥିବା ସଙ୍ଗେ ମୁଖ୍ୟ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ମାନ ସମ୍ପୂର୍ଣ୍ଣ ଜଳୁନାହିଁ। ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥା ଏହା ଦୃଷ୍ଟି ଦେଉନଥିବା ବେଳେ ସ୍ଥାନୀୟ ପ୍ରଶାସନ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଯଦି ସମସ୍ତ ଷ୍ଟ୍ରିଟ୍ ଲାଇଟ୍ମାନ ରାତ୍ରି ସମୟରେ ଠିକ୍ ଭାବେ ଜଳୁଥାନ୍ତା ତେବେ ଗାଡ଼ି ଚାଳକମାନେ ମଧ୍ୟ ରାସ୍ତାରେ ଥିବା ପ୍ରାଣୀମାନଙ୍କୁ ଦେଖି ଦୁର୍ଘଟଣାକୁ ରୋକିପାରନ୍ତେ। କିନ୍ତୁ ଏସବୁ କାହିଁକି କରୁଛନ୍ତି ଠିକା ସଂସ୍ଥା ତାହା ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅତାବିରା ମୁଖ୍ୟ ରାସ୍ତା ଉପରେ ସମସ୍ତ ସରକାରୀ ବେସରକାରୀ ଅଫିସ୍ମାନେ ରହିଛି, ହେଲେ କାହିଁ କେଜାଣେ ସମସ୍ତ ଅଧିକାରୀ ଓ ସ୍ଥାନୀୟ ନେତାମାନେ ଷ୍ଟ୍ରିଟ୍ ଲାଇଟ୍ ଓ ନିମ୍ନମାନର ରାସ୍ତା ଉପରେ ପ୍ରଶ୍ନ କରୁନାହାନ୍ତି, ତାହା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାରମ୍ବାର ଗଣମାଧ୍ୟମ ଖବରକାଗଜରେ ଏଭଳି ଖବର ପ୍ରଚାର ପ୍ରସାରଣ ହେଉଥିବା ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ତେବେ କେତେଦିନ ଆଉ ରାତ୍ରି ଅନ୍ଧାରରେ ଷ୍ଟ୍ରିଟ୍ ଲାଇଟ୍ର ବନ୍ଦ ଆଲୁଅରେ ନିରୀହ ପ୍ରାଣୀମାନେ ଦୁର୍ଘଟଣାର ଶିକାର ହେବେ? ସ୍ଥାନୀୟ ପ୍ରଶାସନକୁ ବଜରଙ୍ଗ ଦଳର ସଦସ୍ୟ ସମ୍ପଦ କର, ପ୍ରଭାସ ମଲ୍ଲିକ, ପ୍ରଦୀପ ସିଂ ଅତାବିରାରେ ଏକ ଗାଈମାନଙ୍କର ସୁରକ୍ଷା ଏବଂ ନିରାପଦା ପାଇଁ ଏକ ଗୋଶାଳା ନିର୍ମାଣ କରିବା ପାଇଁ ଅନୁରୋଧ କରିଛନ୍ତି, କାରଣ ପାଖରେ କୌଣସି ଗୋଶାଳା ନଥିବାରୁ ଅନେକ ଅସୁବିଧା ହେଉଛି। ରାସ୍ତାକଡ଼ରେ ବହୁ ସଂଖ୍ୟାରେ ଗାଈ ବଳଦ ବୁଲୁଛନ୍ତି, ତେଣୁ ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ ଯଥାଶୀଘ୍ର ଅତାବିରାରେ ଏକ ଗୋଶାଳା ନିର୍ମାଣ କରାହେଲେ ଗାଈମାନେ କିଛି ମାତ୍ରାରେ ସୁରକ୍ଷିତ ରହିବେ ବୋଲି ସଦସ୍ୟମାନେ କହିଛନ୍ତି। ରାଜ୍ୟ ରାସ୍ତାରେ ଆମର ଯେନ୍ ଏନ୍ଏଚ୍ ଯାଇଛି ସବୁଦିନ ଗାଈମାନେ ଆକ୍ସିଡେଣ୍ଟ ହେଉଛନ୍, ପ୍ରଶାସନ ଠିକ୍ସେ ଧ୍ୟାନ ନା ଦେବାର କାଁ ଲାଗି ଅତାବିରା ଏନ୍ଏସି ଭିତରେ ଯେନ୍ ଆମର ଷ୍ଟ୍ରିଟ୍ ଲାଇଟ୍ ମାନେ ଅଛେ ସେଟା ପ୍ରତ୍ୟେକ ଦିନ ଠିକ୍ସେ ରାତି ନାଇଁ ଜଳବାର, ଯାହାର ଫଳରେ ଡ୍ରାଇଭର ମାନେ ଜାଣି ନା ପାରବାର ଲାଇଟ୍ର କମି ଲାଗି, ଆଉ ଗାଈମାନେ ଡେଲି ଇନୁ ଆକ୍ସିଡେଣ୍ଟ ହେଉଛନ୍, ଯେନ୍ଟାକି ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ପ୍ରଭାସ ଭାଇ, ଗୋସୁରକ୍ଷା ପ୍ରମୁଖ ପ୍ରଦୀପ ଭାଇ, ଆଉ ଆମର ଅଶୋକାର ଯେନ୍ କାର୍ଯ୍ୟକର୍ତ୍ତା ମାନେ ଅଛନ୍, ସମସ୍ତେ ଆସିକିରି ସବୁଦିନ ଏଟା ରେଗୁଲାର ବେସିସ୍ରେ ଗାଈକି ନେଇକିରି ଆସୁଛନ୍, ଟୁପୁଛନ୍, ଆଉ ରେଗୁଲାର ବେସିସ୍ରେ ଏଇ ଜିନିଷ ଯେହେତୁ ହେଉଛି ଗାଈ ସଂଖ୍ୟା ଦିନୁ ଦିନକେ ଇନୁ ଆକ୍ସିଡେଣ୍ଟ ମାତ୍ରାରେ ବଢ଼ି ଚାଲି, ତ ଆମେ ପ୍ରଶାସନକେ ସ୍ଥାନୀୟ ପ୍ରଶାସନକେ ଇନୁ ଅନୁରୋଧ କରୁଛୁ ଯେନ୍ଟା ବି ଏନ୍ଏସିର ପ୍ରୋବ୍ଲେମ୍ ହେଉଛି ଷ୍ଟ୍ରିଟ୍ ଲାଇଟ୍, ସେଟା ପ୍ରୋବ୍ଲେମ୍କେ ସଲ୍ଭ କରୁ, ଆଉ ଆଗାମୀ ଦିନରେ ଅତାବିରା ବଜରଙ୍ଗ ଦଳ ତରଫରୁ ଆମେ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ କି ଇନୁ ଗୋଟେ ଗୋଶାଳାଟେ ପରମାନେଣ୍ଟ ନିର୍ମାଣ କରାଯାଉ, ଯେନ୍ଥିଲାଗି ଗୋମାତାମାନେ ଯେନ୍ ବାହାରେ ବୁଲୁଛନ୍ ଆମର, ତାଙ୍କୁ ଆମେ ସୁରକ୍ଷିତ ଭାବେ ସେ ଜାଗାରେ ରଖିପାରୁ, ସେଟା ଆମେ ପ୍ରଶାସନକେ ଆଜି କରୁ। ଅତାବିରାରୁ କ୍ଷୀରଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।